ଆଜି ନାମାଙ୍କନ ପତ୍ର ଦାଖଲର ଶୋଭାଯାତ୍ରା ଆପଣ ଦେଖିଥିବେ। ପ୍ରଚଣ୍ଡ ଖରାରେ କାର୍ଯ୍ୟକର୍ତ୍ତା ମାନେ ମା ମୌସୀ ମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି ଏବଂ ଯେଉଁମାନେ ସଂକଳ୍ପ ନେଇସାରିଛନ୍ତି ଯେ ପୁଣି ଥରେ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରିବା ପାଇଁ ଏବଂ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଏ ଉତ୍ସାହର ଲହର ଥିଲା। ଏବଂ ଦ୍ୱିତୀୟରେ ଓଡ଼ିଶାରେ ମଧ୍ୟ ସରକାର ପରିବର୍ତ୍ତନର ଲହର ଆରମ୍ଭ ହୋଇଗଲାଣି। ଆଜି ଯଦି ଶୋଭାଯାତ୍ରା ଦେଖିଥିବେ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଯେଉଁମାନେ ମନ ସ୍ଥିର କରିସାରିଛନ୍ତି 2024 24 ବର୍ଷର ଧରିକିରି ଯେଉଁ ଓଡ଼ିଶାରେ ନବୀନ ବାବୁଙ୍କର ସରକାର ଅଛି ସେ ଶାସନକୁ ସେ ସରକାରର ବି ପତନ ଘଟାଇବା ଉଦ୍ଦେଶ୍ୟରେ ଉତ୍ସାହ ଓ ଉଦ୍ଦୀପନା ଭରିକି ଲୋକେ ମାତିଛନ୍ତି। ଆଜିର ଶୋଭାଯାତ୍ରା ପ୍ରମାଣିତ କରୁଛି ଆଗାମୀ ଦିନରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ଏବଂ ନବୀନ ବାବୁଙ୍କ ବିଜୁ ଜନତା ଦଳର ସରକାରର ପତନର ଆରମ୍ଭ ଆଜିଠୁ ଶୁଭ ହୋଇଗଲା। ବରଗଡ଼ଠାରୁ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଡବଲ ଇଞ୍ଜିନ୍ର ସରକାର ହେବ, ଦିଲ୍ଲୀରେ ମୋଦି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।